ଏଇଟା ଫୁଟିଲା ନୁହଁ ଚିପି ଦେଲେ ବାହାରୁଛି ଏ ଯୋଉଟା ଏମିତି ଦେଖଉଥିଲା ଭାଡ଼ା ନାହିଁ କି ରଖିବାର ଥିଲା ଯେ ଅଛି ଯେ କଣ ଭାଙ୍ଗି ଦେଇଛି ଖାଲି ପେପରରେ ଆମେ ଗାଡି ରଖିବୁ କୋଉଠି ହ୍ୟାଲୋ କାନ୍ଥରେ ନିଏନି ସେ ଶଳା କାଟିକିରି ନଉଛନ୍ତି ତ ଏଇଟାରେ ଗଲେ ଯୋଉ ଆସ୍ପାରା ଜିନିଷ ଖାଇବା ବାଲିଯାତ୍ରା ଦେଖିଛୁ ବୋଲେ ଆରାମରେ ଯାଇକି ମୁଣ୍ଡିଆ ମାର ହେଲା ବାଲିଯାତ୍ରା ଯିବୁ ନାହିଁ ବାଲିଯାତ୍ରା ସରିଗଲାଣି ପ୍ଲିଜ୍ କହିଲେ କ'ଣ ହବ ସରି ତ ଗଲାଣି ଦେଖ ମାମା ରାମ ମନ୍ଦିର ନମ ନମ କରିଦେ ଇଆଡ଼େ ଦେଖ
ଆଉ କୋଉଟା ତାର ପ୍ରଥମ ଜାଣିଛନ୍ତି ତାର ବଡ଼ ଜାତିରା କାଁ ହେଇପାରୁନ ପ୍ରଧାନମନ୍ତ୍ରୀ ତାକୁ ସିଲେକ୍ସନ